ଭାରତବର୍ଷରେ ଏକମାତ୍ର ନେତା ରାହୁଲ ଗାନ୍ଧୀକୁ ଯେତେ ଧମକ ଚମକ ବା ତାଙ୍କ ପରିବାରକୁ ଯେତେ ଅସୁବିଧାରେ ପକାଇଲେ ମଧ୍ୟ ସେ ଭାରତବର୍ଷର ସୁରକ୍ଷା ଦେବା ପାଇଁ, ଯେଉଁ କଂଗ୍ରେସ ଦିନେ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା, ଗଣତାନ୍ତ୍ରିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା ଦେଇଥିଲା, ସେଇ ଭାରତବର୍ଷ ଆଜି ବିପର୍ଯ୍ୟୟରେ, ସାମାଜିକ, ରାଜନୈତିକ, ଅର୍ଥନୈତିକ ବିପର୍ଯ୍ୟୟରେ, ଆଉ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଉଛନ୍ତି। 11 ତାରିଖରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ହଠାତ୍ ଆସିବାର କ'ଣ ଆଭିମୁଖ୍ୟ ରହିଛି ଓଡ଼ିଶାରେ? ଆସନ୍ତୁ ସିଧାସଳଖ ଜାଣିବା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ପାଖରୁ। ସାର୍, ଆପଣଙ୍କୁ ସ୍ୱପ୍ନ ଲାଇଭ୍ ବହୁତ ବହୁତ ସ୍ୱାଗତ। ବହୁ ଦିନ ପରେ ଆମର ନେତା, କଂଗ୍ରେସ ଦଳ ପାର୍ଟିର ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ଭାରତବର୍ଷର ଓଡ଼ିଶା ଏକ ଅଂଶ, ଏକ ରାଜ୍ୟ। ଭାରତବର୍ଷର ଯେଉଁ ବିପର୍ଯ୍ୟୟ ଘଟୁଛି, ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ବିପର୍ଯ୍ୟୟ ବୋଲି ତିନିଟା ଯାକର ବିପର୍ଯ୍ୟୟ ଘଟି ଚାଲିଛି, ତାକୁ ବିଭିନ୍ନ ଭାବରେ ଚପେଇ ଦିଆଯାଇକରି, ଅତ୍ୟନ୍ତ ବଡ଼ ସ୍ଲୋଗାନ ଦିଆଯାଇକରି, ନୂଆ ନୂଆ କଥା କହିକରି ଲୋକଙ୍କୁ ପ୍ରଭାବିତ କରାଯାଉଛି। ସେ ସମ୍ପର୍କରେ ଭାରତବର୍ଷରେ ଏକମାତ୍ର ନେତା ରାହୁଲ ଗାନ୍ଧୀକୁ ଯେତେ ଧମକ ଚମକ ବା ତାଙ୍କ ପରିବାରକୁ ଯେତେ ଅସୁବିଧାରେ ପକାଇଲେ ମଧ୍ୟ ସେ ଭାରତବର୍ଷର ସୁରକ୍ଷା ଦେବା ପାଇଁ, ଯେଉଁ କଂଗ୍ରେସ ଦିନେ ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା, ଗଣତାନ୍ତ୍ରିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା ଦେଇଥିଲା, ସେଇ ଭାରତବର୍ଷ ଆଜି ବିପର୍ଯ୍ୟୟରେ, ସାମାଜିକ, ରାଜନୈତିକ, ଅର୍ଥନୈତିକ ବିପର୍ଯ୍ୟୟରେ, ଆଉ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀ ଭାରତବର୍ଷର ବିଭିନ୍ନ ଜାଗାକୁ ଯାଉଛନ୍ତି। ଏବେ 11 ତାରିଖ ଦିନ ଓଡ଼ିଶା ଆସିବେ। ବହୁ ଦିନ ପରେ ଓଡ଼ିଶା ଆସୁଛନ୍ତି ଏବଂ ଏଥରକ ବାର୍ତ୍ତାରେ ନିଶ୍ଚୟ ଆସିବ, ମୋର ଯାହା ବିଶ୍ୱାସ, କେନ୍ଦ୍ର ସରକାରର ଆଉ ରାଜ୍ୟ ସରକାରଙ୍କର ଯାହା ଯାହା ସବୁ ବିଫଳତା, ବିଶେଷ ଭାବରେ ରାଜ୍ୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଦୌ ନାହିଁ। ପ୍ରତିଦିନ କିଛି ନା କିଛି ହତ୍ୟା ଚାଲିଛି, ମହିଳାମାନଙ୍କର ଉପରେ ଦୁଷ୍କର୍ମର ଚିତା ଲାଗୁଛି। ଏକଥା ଓଡ଼ିଶାବାସୀ ଜାଣିଲେଣି। ଏବଂ ଗୋଟେ ଅସଫଳ ସରକାର, ଡବଲ ଇଞ୍ଜିନ୍ ସରକାର ନାଁରେ ରାଜ୍ୟରେ ଚାଲିଛି। ଏଣୁ ଏ ସମ୍ପର୍କରେ ସବୁ ବିଷୟରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କହିବେ। ଆମର ତ ଓଡ଼ିଶାର ନେତାମାନେ ଆଗରୁ ସବୁ ଏ ବିଷୟରେ କହି ଚାଲିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ରାହୁଲ ଗାନ୍ଧୀ ଏବଂ ଅନ୍ୟତମ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏ ସମ୍ପର୍କରେ ମଧ୍ୟ ଆଗରୁ, କାରଣ ଗୋପାଳପୁରରେ ଯେଉଁ ଘଟଣା ଘଟିଲା, ଏପରି ଘଟଣା ଓଡ଼ିଶାରେ କେବେ ବି ଘଟିନଥିଲା। ଦିନବେଳା ଏବଂ ଇଏରେ ଗୋଟେ ଯାଉଛନ୍ତି ବୁଲିବା ପାଇଁକି ଗୋପାଳପୁର ବିଚ୍ରେ, ତାଙ୍କୁ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ବା ଯେଉଁ ପ୍ରକାର ଆଚରଣ କଲେ କିଛି ଯୁବକ, ସେଠି ଆଲୁଅ ନାହିଁ, ସେଠି ରକ୍ଷା କରିବା ପାଇଁ କେହି ଲୋକ ନାହାନ୍ତି, ଏବଂ କିନ୍ତୁ ସି ବିଚ୍ କ'ଣ ନା ଟୁରିଜିମକୁ ଆମେ ଆକୃଷ୍ଟ କରୁଛୁ, ଏ କଥା କୁହାଯାଇ ଚାଲିଥିଲା। ଏଣୁ ସେଇ ସବୁ କଥାରେ ଆମେ ଲକ୍ଷ୍ୟ କରିବୁ, ସେଇଟା ତ ନିଶ୍ଚୟ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ସବୁଠାରୁ ଦୁଃଖଦ ଘଟଣା, ଜଗନ୍ନାଥ ଦେଶ ଓଡ଼ିଶାରେ ଜାତିଭେଦ ନଥିଲା, ଧର୍ମଭେଦ ତ ନୁହେଁ, ଜାତିଭେଦ ବି ନଥିଲା। ଏବେ ଦେଖାଗଲା ଯେ ସେଇ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଜାଗାରେ 2 ଜଣ ଯୁବକଙ୍କୁ, ଦଳିତ ଯୁବକଙ୍କୁ ଯେପରି ଭାବରେ ଘାସ ଖୁଆଇଲେ, ପଙ୍କ ପାଣି ଆଣି ପିଆଇଲେ, ଏ ଘଟଣା ଅନ୍ୟ ରାଜ୍ୟମାନଙ୍କରେ ଘଟୁଥିଲା, ଉତ୍ତର ଭାରତ ରାଜ୍ୟମାନଙ୍କରେ, ଯେଉଁଠି ମନୁବାଦୀମାନଙ୍କର ସବୁ ଥିଲା, ଅତ୍ୟନ୍ତ ପ୍ରଭାବ ଥିଲା। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଏପରି ଘଟଣା କେବେ ଘଟୁନଥିଲା। ଆମେ ହଠାତ୍ ଦେଖିଲୁ ଏ କାର୍ଯ୍ୟ ସେଠି ଚାଲିଛି। ଏ ଦୁଇ କାର୍ଯ୍ୟକୁ ଆମର କଂଗ୍ରେସର ନେତାମାନେ ଆର ପ୍ରତିବାଦ କରିଛନ୍ତି, ଏ ସମ୍ପର୍କରେ ମତ ଦେଇଛନ୍ତି। ଏଣୁ ଏଠି ଯେତେବେଳେ ଓଡ଼ିଶା ଆସିବେ, ନିଶ୍ଚିତ ଭାବରେ ଏ ଘଟଣା ଗୁଡ଼ିକୁ ତାଙ୍କର ପ୍ରାୟୋରିଟି ନେବ, ଇମ୍ପୋର୍ଟାନ୍ସ ଦିଆଇବେ।